아니야총이가라지금어머리였어아이잠깐만서내가암좀살짝보나너허니엄가라지금못해준거야또이미리거리가없어서내가어떤거야우리아우그럼다운이야ହାଏ ନମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ତ ଆଜିର ଭିଡ଼ିଓରେ ଆମର ପୁରା ପଖାଳ ପସରା ଅଛି ନା କଣ ବୋଉ କଣ କଣ ଅଛି ଟିକେ କହିଦେଲ ଆଜି ତ ପଖାଳ ଭାତ ପୁରା ଜମେଇ ଜମେଇକି ଆଣିଛୁ ଆଉ ପଖାଳ ଭାତକୁ ଆଜି ହେଇଗଲା ଇଏ ଛୁଇଁ ଆଳୁ ଟମାଟୋ ଝୋଳ ଇଏ ହେଲା ସଜନା ଶାଗ ଭଜା ଇଏ ସଜନା ଶାଗ ପିଠଉ ଏଇଟା ହଉଛି କଖାରୁ ଫୁଲ ପିଠଉ ଏଇଟା ତ ପିଆଜ ଏଇଟା ହେଲା ଫୁଲକୋବି ଆଳୁ ଭଜା ଆଉ ନୁଣି ଭଜା ଏ ବୋଉ କଖାରୁ ଫୁଲ ତ ଏଡେ ଏଡେ ହୁଏ ଏଇଟା କଣ ଏଡିକି ଦିଏ ହେଇଛି ତମେ ଜାଣିଛ ଏଇଟା ତ ପିଠ ଦେଇକି ତାର ଗୋଟେ ଏମିତି ଛତି ମତି କରିଦେଇଛ ନା ନା ଏଇଟା ଗୋଟେ ଫୁଲ ଥିଲା ମୁଁ ତାକୁ ଭାଗ ବାଣ୍ଡିକି ପିଠଉ ବନେଇ ଦେଇଛି ଭଲ କରିଛ ନହେଲେ ଆଉ ଜଣେ କଣ ଖାଇଥାନ୍ତା ତମ ଗୋଟେ ଫୁଲକୁ ଦି ଜଣ ଯାକ ପୁଣି ମାଡ ଗୋଡ ହେଇଥାନ୍ତୁ ନା ନାଇଁ ମୁଁ ତ କହିଲି ଯେ ଫୁଲ ପାଇଁ ତ ନାଇଁ ଗଲୁ ଆଉ କଣ କରିବି ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି ଆପଣମାନେ ଯୋଉମାନେ ବି ଆମକୁ କହୁଛନ୍ତି କି ତମ ଦି ଜଣ ଜାଗାର କିଛି କାମ ନାହିଁ ସକାଳ ପାଇଲେ ଖାଲି ଶାଗ ପେଜ ଭିଡ଼ିଓ ଧରିକି ପଳେଇ ଆସ ତ ଆମେ ତ ଗାଁ ଗହଳିରେ ରହୁଛୁ ସବୁଦିନ ଚିକେନ ମଟନ କୋଉଠୁ ଆଣିବୁ ତ ଆପଣମାନଙ୍କ ପାଇଁ ଯଦି ଆପଣମାନଙ୍କ ଚିକେନ ମଟନ ବଡ଼ ଆମ ପାଇଁ ଆମ ପଖାଳ ହେଉଛି ସ୍ୱର୍ଗର ଅମୃତ ସହିତ ସମାନ କାରଣ ଏଇଥିରୁ ଯଦି ପଖାଳ ଯୋଡ଼େ ପେଟରେ ପଡ଼ିଯାଇଥିବ ଆଉ ଦିନ ଯାକ ଭୋକ ଲାଗିବନି ତା ଛଡ଼ା ମହାଲକ୍ଷ୍ମୀ ଯୋଉଦିନ ଯାହା ଖାଇବାକୁ ଦଉଛନ୍ତି ତାକୁ କେବେ ବି ଅପମାନ କରିବା ଉଚିତ ନୁହଁ ଯାହା ଦଉଛନ୍ତି ଶାନ୍ତିରେ ବସିକି ଖାଇବା ଉଚିତ ନା କଣ ଆଉ ଶାନ୍ତିରେ ଖାଇବନି ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି ଯାହା ହେଲେ ତ ଯାହା ଶାଗ ପେଜ ପଡି ଖଞ୍ଜିଥିବେ ନା ସବୁଦିନ ମଟନ ଚିକେନ ଏରା କଣ ଅସୁର ଖାଦ୍ୟ ଏରା କହନ୍ତି ଯୋଉମାନେ ହେଇଆ ଖାଇବାକୁ କହନ୍ତି ସେମାନେ ଅସୁର ଜନ୍ମ ପାଇଥିଲେ ସେମାନେ ଖାଲି ସେଇଟା ଖାଇବାକୁ ବାଉଳି ହୁଅନ୍ତି ତ କମେଣ୍ଟ କରୁଛନ୍ତି ବୋଲି ଆମେ କାହା ଉପରେ ରାଗ ନାହିଁ ଅଭିମାନ ନାହିଁ କିଛି ନାହିଁ ଭିଡ଼ିଓ ତ ବନଉଛୁ କେତେ ଲୋକ ଖରାପ କଥା କହିଲେ କେତେ ଲୋକ ଭଲ କଥା କହିବେ ତ ସେଗୁଡାକ ଆମେ କିଛି ଧରୁନୁ ଆପଣମାନେ ଯାହା କହୁଛନ୍ତି କୁହନ୍ତୁ ଆଉ କୁହନ୍ତୁ କହିବାକୁ ପାଟିକି ବାଡ଼ିବ ତ ଅଛି କି ଚାଲନ୍ତୁ ଏବେ ଆମର ଭିଡିଓ ଷ୍ଟାର୍ଟ କରିବା ଭିଲେଜ୍ ଇଟିଂ ଓଡ଼ିଆ ଆମେ ଓଡ଼ିଆ ଆମ ଖାଦ୍ୟ ଭାରି ବଢିଆ ଭିଡିଓ ଲାଷ୍ଟରେ ପନିସମେଣ୍ଟଟା ଅଛି ମନେ ଅଛି ତ ଯଦି ମନେ ଅଛି ତାହେଲେ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ କରନ୍ତୁ ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିଦେବା କହିବାଟା କରିବାଟା ବହୁତ ଫରକ ସିଏ ଶାଗ ଭାତ ପଖାଳ ଖାଆନ୍ତୁ ଜାଣିବେ ତାର କେତେ ମଜା କେତେ ଦିନ ଏ ମୋ ଭାତଟା ତତୁଛି ଆଜି ପୁରା ଆମ ଗଛର ସବୁ ଜିନିଷ ଧରିକି ପଳାଇ ସଜନା ଛୁଇଁ ଇଏ ତା ଫୁଲ ପିଠଉ ସଜନା ଶାଗ ଭଜା ଛୁଇଁ ଦଳ ଦଳ ଡାଳ ଭାଙ୍ଗିଗଲା ଆଉ କଣ କହିଥାନ୍ତୁ ଶାଗଟା କାଇଁ ପକେଇବା ଫୁଲଟା କାଇଁ ପକେଇବା ଯାହା ଖାଇଲେ ସେ ପେଟକୁ ହିଁ କଖାରୁ ଗଛରେ ଗୋଟେ ଫୁଲ ଫୁଟିଦେଲା ତାକୁ ହେଲା କାଇଁ ମଉଳେଇ ପକେଇବୁ ଗାଉଁଲି ପରା ଖାଇଦେବୁ ତାକୁ ଆଜି କୋଉଟା କହିଛି କିଛି କହିଲନି ତ ମୁଁ କହିଛି ନାହିଁ ସେ ସବୁ ଦେଖି ସାରିଲେଣି ପାଟି ବି ଟିକେ କହିନି ମୋ ହାତରେ କହିଦେଇଛି ମୁଁ ଦେଖିନି ଦେଖିନ ଯଦି ପାଞ୍ଚଟା ପାଞ୍ଚକୁ ଅପେକ୍ଷା କରିଥା ବସିକି ଦେଖିବୁ ଏ ବୋଉ ଛୁଇଁଟିଏ ତମେ ନେଇଯାଉ ନା ମୁଁ ଝୋଳଟିଏ ଖାଇଦିଅନ୍ତି କାଇଁ ଅନ୍ୟ ବେଳେ ଦେଖ ଏବେ ନେବିନି ଅନ୍ୟ ବେଳେ ମୁଁ କଣ ଖାଇପାରିବିନି ନା ନା ଯେତେବେଳେ ଖାଇପାରିବୁନି ଏବେ ତ ଖା କେମିତି କହୁଛି ଦେଖୁନ ବେଶୀ କଥା ହୁଅନି ନହେଲେ ଲାଷ୍ଟରେ ହାରିଯିବା ପଖାଳ ଭାତ ତ ଆମକୁ କେଳୁବୁ କେଳୁବୁ ଖାଇ ଦଉଛନ୍ତି ବୋଉର ପାଟିରେ ମେସିନ୍ ଆସିଛି ତ ଆଉ ଦେଇଦେଲେ ପାଟି ଭିତରେ କୁଆଡ଼େ ହେଇଯାଉଛି ଦେଖୁନ ଆମ୍ବୁ ଏଇ ଛୁଇଁ ଗୁଡାକୁ ବି ଛାଡି ନାହାନ୍ତି ଭଲ ଆମ ଗଛରେ ଫଳିଥିଲା ଡାଳ ପତ୍ର ଭାଗିଲା ତ କଣ କରିବି
ଗଛ ଛୁଇଁ ନାହିଁ, ଯୋଉଦିନ ତିନିଟା ଛୁଇଁ ଥିଲା ତା ତୋଳିଦେଲି, ମୋ ଛୁଇଁ ଗୁଡା ସରୁନି। ତୁ ଛୁଇଁ ଗୁଡା ସବୁ କାହିଁକି ବେ ନେଇଛୁ ହାର ଯିବିନି ପଛ ତୁ ଛୁଇଁକି ଖାଇବୁ ନା କେମିତି ଏମା କ'ଣ ଓହୋ ଚୁବେଇକି ସାରିଦେଲି କାରଣ ଛୁଇଁରେ ଆଗ ଖାଇଦେଇଛ ଭାତରେ କ'ଣ ଖାଇବୁ ଦେଖ ଲ ଭାତ ଆମେ ଗୁଣ ହେଉଛି ନା ସବୁ ତୋର ଲଗୁ ତ ଅଧା ଗୋଳେଇ ଖାଇଦେବି ଯେତିକି ଆଚ୍ଛା ହାରିଗଲି ଗୋଟେ ପିଲା ଗୁଣେଇକି ଅଧା ଖାଉଯିବ ଯୁଗ କ'ଣ ନ କଲା ଏମିତି କରି ଖାଉଥିଲ ତତେ ତା କଥା ନୟା ଆଉ କଣ ମୁଁ ଟାଉନି ଆଣି ନୟାଗଡ଼ ଟାଉନଟା କେଉଁ ଭଳିଆ ସେ ଜାଣିନାହାନ୍ତି ଆଉ ଯେ ଛୁଇଁ ଖାଇଲା ସେ ମୁହଁ ମୁଡ଼ି ଆସୁଛି ତ ତମେ ସେ ଆଣୁଛନ୍ତି ଖାଲି ଚବ ହଉନି ମୁଁ ଖାଇଲା ସେ ଏମିତି ମୁହଁଟା ଭଲ ମୁଁ ଏଇନା ଦେଖିଲି ମୁଁ କହିଲି ମା ମୁହଁଟା ମୁଡ଼ି ହେଲା କିଲେ ମୋର ମନେ ମନେ ହେଲି ଛୁଇଁ ଖଡ଼ା ଡାଙ୍ଗ ତରକାରୀ ଭାରି ଅଡ଼ୁଆ ତରକାରୀ ନୁହଁ ଖାଇବାକୁ ଭାରି ଅଡ଼ୁଆ ତାପରେ ଚାଲେଞ୍ଜରେ ନା ଖାଇବାକୁ ଭଲ ଏ ଚାଲେଞ୍ଜ ନା କରିଥିଲି ଛୁଇଁଟା ଭଲ ନା ଶହେଟା ନାଇଁ ଛୁଇଁ ହେଇଥିଲା କିଣା ହେଇଥିଲା ମୋ ପୁଅ ଆଣିଥିଲା ଆମର ଏଇ ମାର୍କେଟରେ ତମେ ଯୋଉ ଭଳିଆ କଷିଆ ଛୁଇଁ ତୋଳିଛ ମୁଁ ତାକୁ ଚୋବେଇକି ଢୁକି ସାରିଲିଣି ଆଉ ପକେଇନି ଭଲ କରିଛି ଭାଇର ଜିନିଷ ଘରର ମଣିଷ ପକେଇବ କାହିଁକି ବା ତୁ ସବୁ ଯାଉ ଅଛି ନା ମାନରେ ଅଛି ନା ଅଛି ଆହୁରି ଚାର ନହେଲେ ଜ୍ୱର କାଇଁ ତମେ ଏମିତି ଗୋଳେଇ ଖାଉ ନା ବେଗେ ବେଗେ ଖାଇପାରୁନି ଖାଉଛି ତ ଆଉ କହିବାକୁ ଗଲେ ସଜନା ଶାଗଟା ଆମ ଶାଗଟା ଅଲଗା ସବୁବେଳେ ଗୋଟେ ନାଚୁଛି ନା ଭଲ ଲାଗୁଛି ଆଜି ନା ଭଲ ନା ଆଜି ଫୁଲ ପଡ଼ିଛି ଟିକେ ଭଲ ନାଚି ନହେଲେ ଯାହା ଟିକେ ପିତୁଳି ଅଂଶଟା ରହୁଛି ଭାତକୁ ସେ ତଡ଼ି ନଉଛି ଆଉ ପିତୁଳି ଅଂଶ ହଉନି ମୋ ବାପାର ଗଛ ଶାଗ କେତେ ସୁଆଦ ତମ ବାପାର ଗଛରେ ଶାଗ ତ ନାହିଁ ଖାଲି ଡାଙ୍ଗ ଗୁରା ଛିଡ଼ା ହେଇଛି ଯାଉନ ଧରିକି ଆସୁ ତାଙ୍କ ତ ଏଇଟା ଖାଉଛନ୍ତି ସମସ୍ତେ ଶାଗ ଭଳିଆ ଜିନିଷ କାହାକୁ ମନା କରିବ ଦିଆ ହେଲା ଜଳ ଦେଇଦେଉଛନ୍ତି ବୋଉରା କଣ ଆଗେ ମୋ ବୋଉ ଅଛି କାଉ ଏ ରାଗ ବୋଲି ମୋ ଆଈ ଥିଲେ ଠେଙ୍ଗା ଧରିବ ଗୋଳେଇ ଦବ ସବୁ ଖାଇଦବ ମାଲୁ ମାଲୁ ଗଲା ନା ମୁଁ ଗୋଳେଇ ପାରିବିନି ତ ଦେଖିବ ମତେ ଛୁଇଁ ହେଲା ରହିଯାଇଛି ତାହେଲେ ଚେଟି ଚେଟି ମୁଁ କେତେ ଚାଲାକ ହଉ ଦେଖିଲା ଗୋଳିଆର ଥିଲା ବଡ ଥାଳ ଆଣିଲୁନୁ ଗମେ ମୁଁ ପୁଣି ଏଟାରେ ଗୋଳେଇ ଦେଖୁଛି ତା କ୍ୟାପ୍ ଖୋଲିଲୁ ଅଣ୍ଡୁଛି କଣ ଆହୁରି ଚୁଇଁ ରାହୁଲ ଡଗର ଡଗର ହଉଛି ଆମର ଏ କଷି ଛୁଇଁ ହେଲା କାଇଁ ପକଉଥିଲୁ ଆଜି ଯେ ନିଜେ କଣ ଶୁଖି ଯିବ ପକେଇଦେ କେତେ ପାଟି ବୁଝି ଚୁପଚାପ ମୁଁ ଖାଇପାରୁନି ଆମ ବୋଉ ଭାରି ଶାନ୍ତଶିଷ୍ଟ ବୁଝିଲେ ସେ କିଛି କଥା କୁହନ୍ତିନି ଆପଣ ମାନେ ସିନା ମତେ ଭିଡିଓରେ ଦେଖୁଛନ୍ତି ମୁଁ ଖାଲି ଭଲ ଭଲ ହଉଛି କିନ୍ତୁ ଘରେ ମୁଁ ବହୁତ ଶାନ୍ତ ଆମ ବୋଉ ପଚାରୁନାହାନ୍ତି କହୁନ ବୋଉ ମୁଁ କିଛି କାହାକୁ କୁହେନି କିନ୍ତୁ ଭିଡିଓରେ ବସିଲା ମାନେ ମୁଁ ଏତେ ଭଲ ଭଲ ହଉଛି ମୁଁ ନିଜକୁ ନିଜେ ବେଳେବେଳେ ଭାବୁଛି ମତେ କଥା କଣ ପାଇଁ ହଉଛି ଖାଇଲା ବେଳେ ଏତିକି ଭଲ ଭଲ ହଉଛି କିଏ କୁଆଡେ କଣ ପାର୍ଥ ନ କଲା କଣ କଲା ଘରେ ଏଇଭଳିଆ ବୋଉ ଅଛି ଘରେ ମୁଁ ତ ଜିତିଲି ମୁଁ ଜିତିଲି ଚାଲନ୍ତୁ ଏବେ ପନିଶମେଣ୍ଟ ଧରିକି ଆସିବା
ଖାଇବାଟା ତ ପୁରା ଜବରଦସ୍ତ ଥିଲା, ପନିସମେଣ୍ଟ ଜବରଦସ୍ତ କରିବା ନା ଆଉ। ତମେ ଖାଅ, ମୁଁ ପନିସମେଣ୍ଟ ଧରିକି ଆସୁଛି। କଣ ପନିସମେଣ୍ଟ ଆଣିଛି ଟିକେ ଦେଖିଲେ, ଦେଖିଲା ଦେଖିଲା ମୁଁ କଣ ପନିସମେଣ୍ଟ ଆଣିଛି। ଏ ସଙ୍ଗେ କଣ କଣ ଆଣିଛି, ବାସନା ହଉନି ଦହି ନୁହ କି ଗୁଆ ଘିଅ ନୁହ, ଏଗୁଡା ହଉଛି ଚାଉଳ ପିଠଉ, ସଜନ ଫୁଲ ପିଠଉ ଦେଲି, ବଳକା ଟିକେ ହେଇଗଲା। ପନିସମେଣ୍ଟ କଣ ଦେବି କଣ ଦେବି ଭାବି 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 ପାଞ୍ଚ ଦଶ ମିନିଟ ପରେ ମନେ ପଡ଼ିଲା, ଆରେ ମୁଁ ପିଠଉ ରଖିଯିବା, ନିଅ ଏ ମାଙ୍କର ମୁଁ ଟିକେ ଖୁଆଇଦେବି। ମୁଁ କହିଦେଲେ ବା ତମେ ଶୁଣିଦେଲେ ହସି ଧାନ କିଲିକିଲି ହେଇକି। ଶୁଣ, ଏଇଟାକୁ ମକର ଚାଉଳ ଭାବି ଖାଇଦେବ, ନା ନା ମୁଁ ଖୁଆଇଦେବି, ନାଇଁ ପନିସମେଣ୍ଟ ମାନେ ମୁଁ ଖୁଆଇବି। କଣ କଣ ପକେଇଥିଲି କହିଲେ, ମସଲା ମସିଲି, ପିଆଜ ରସୁଣ ଅଦା, ମାନେ ଶୁଖିଲା ଲଙ୍କା ନଥିଲା ତ ଗୁଣ୍ଡ ଲଙ୍କା ତାକୁ ଗୋଳି ଦେଇଥିଲି, ସେତିକି ତ ଆଉ କଣ, ଆଉ ମସଲା ମସଲି ଟିକେ ପକେଇ ଦେଇଥିଲି ଆଉ। ବୋଉ କେମିତି ଲାଗିଲା, ଯୋଉ ନାଗୁଛି ଭଲ, ମୋ ପେଟ ଭିତରେ ଯାହା ଯୋଉ ଦେଇଥିଲୁ ଶାଗ ମୁଗ ଯାହା ଦେଇଥିଲୁ କାନ୍ଦିଆ ମେଳା ସବୁ ତା ଭିତରେ ମୋର ମାନେ ମସଲା କଷିଗଲାଣି। ଭଲ ପାଣି ଟିକେ ଢାଳିଲେ ଝୋଳ ହେଇଯିବ, ଇଏ ବାପା ଏରା କଞ୍ଚା ମସଲା ନା ବାଟିଥିଲା ତାକୁ ଦେଇଛି ମତେ ସବୁ ଖାଇବାକୁ। ତମେ କଣ ମତେ କିଛି ପନିସମେଣ୍ଟ ଦଉନଥିଲ, ଏ ମସଲା ଏରା କୋଉଦିନ ଦେଇଥିଲି। ହଁ ହଉ ଛାଡ଼, ପନିସମେଣ୍ଟ ଗୋଟେ ନୂଆ ନୂଆ ଆଣିବା ନା, ଆଉ ସେଇ ପନିସମେଣ୍ଟ ସେଇ ପନିସମେଣ୍ଟ ଆଣିଲେ କେହି ଦେଖିବାକୁ ଭଲ ପାଇବେନି। ନାଇଁ ଆପଣ ଦେଖୁଛନ୍ତି ନା, ଫାର୍ଷ୍ଟରୁ ଆସିଲା ଦେଖିଲେ ଲାଷ୍ଟରେ ବହିଥିଲେ ଏଇ ଜିନିଷଟା ଦେଖିବାକୁ। ହଁ ଗୋଟେ ଲାଇଭ୍ଟେ କରିଦେ ତ ଆଜିର ଭିଡ଼ିଓ ଆପଣମାନେ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରନ୍ତୁ, ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।